ପିଲାବେଳେ ଜେଜେମାଙ୍କ ଘର ବହୁତ ବଡ଼ ଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ପିଲାମାନଙ୍କର ଗହଳି ଚହଳି ଏମିତି ଲାଗି ରହିଥିଲା, ସତେ ଯେଭଳି ସେଠି କୌଣସି ମେଳା ହେଉଛି। ଚାରି ଭାଇ ରାଜୁ, ସଞ୍ଜୁ, ମନୁ ଆଉ ଗୋପାଳ ତାଙ୍କ ସ୍ତ୍ରୀ ଏବଂ ଛୁଆ ପିଲାଙ୍କୁ ନେଇ ସେ ଘରେ ଏକାଠି ରହୁଥିଲେ। ସେମାନଙ୍କ ପିଲାମାନେ ସମସ୍ତେ ମିଶିକି ଖେଳୁଥିଲେ ଏବଂ ସ୍ତ୍ରୀମାନେ ମଧ୍ୟ ରୋଷେଇ କାମଠୁ ଆରମ୍ଭ କରିକି ଘରର ଅନ୍ୟ ଯାବତୀୟ କାମ ସବୁକୁ ସୁରୁଖୁରୁରେ ତୁଲେଇ ଦଉଥିଲେ। କିନ୍ତୁ ହଠାତ୍ ଥରେ ରୋଷେଇରେ ଡାଲିଟା ଲୁଣିଆ ହେଇଯାଇଥିଲା, ଯାହାକୁ ଚାଖିକି ରାଜୁର ସ୍ତ୍ରୀ କହିଲା କି ତମ ଘରେ ତ କେହି ଗୋଟେ ରୋଷେଇ ଜାଣିନାହାନ୍ତି ଠିକ ସେ, ଇଏ କିଏ ଖାଇବା? ୟାକୁ କଣ ମଣିଷ ଖାଇପାରିବ? ଆଉ ଏତିକି କହିକି ସେ ଖାଇବାରୁ ଉଠିଗଲା। ବାସ୍, ଦିନକୁ ଦିନ ଏମିତି ଅଶାନ୍ତି ବଢିବାକୁ ଲାଗିଲା। କୋଉ ଦିନ ଲୁଗା ଶୁଖେଇବା ପାଇଁ ଦଉଡ଼ିକୁ ନେଇ କଜିଆ ତ କୋଉ ଦିନ ଇଲେକ୍ଟ୍ରି ବିଲ୍ ଭରିବାକୁ ନେଇକି। ଧୀରେ ଧୀରେ ପିଲାମାନଙ୍କ ଝଗଡାକୁ ନେଇକି ବି ବାପା ମାଙ୍କ ମଧ୍ୟରେ ଝଗଡା ହେଲା। ବୁଢୀ ମାଟା ଚେୟାର ଉପରେ ବସିକି ଏସବୁକୁ ଦେଖୁଥିଲେ ସତ, କିନ୍ତୁ ସେ ବା କଣ କରିପାରିବ? ତ ଥରେ ସେ ବୁଢୀ ମାର ସାନ ପୁଅ ଗୋପାଳ ତା ରୁମରେ ବସିକି କାନ୍ଦୁଥିଲା। ତ ବୁଢୀ ମାଟା ଯାଇକି ପଚାରିଲା, "କଣ ହେଇଛି ପୁଅ?" ଗୋପାଳ କହିଲା, "କଣ ଆମ ପରିବାର ଏବେ ଭାଙ୍ଗିଯିବ?" ସେତେବେଳେ ବୁଢୀ ମା ଆଖିରେ ବି ଲୁହ ଆସିଗଲା ଏବଂ କହିଲା କି ଯେତେବେଳେ ସାମାନ୍ୟ ଲୁଣକୁ ନେଇକି ବିଷ କରାଯାଉଛି, ସେଠି ଭଲ ପାଇବା ରୂପକ ରୋଷେଇ ଘରଟା ନ ଭାଙ୍ଗିକି କେମିତି ରହିବ? କିନ୍ତୁ ଯାହା ବି ହେଲେ କେହି ପୁଅ ଶୁଣିଲେନି ଏବଂ କିଛି ସପ୍ତାହ ମଧ୍ୟରେ ସେମାନେ ଅଲଗା ହେଇଗଲେ। ବର୍ତ୍ତମାନ ସେ ଘର ପୁରା ଖାଁ ଖାଁ, ଯୋଉଠି କେବଳ ବୁଢୀ ମାଟି ତା ଚେୟାର ଉପରେ ବସି ଦିନ ରାତି ଆଖିରୁ ଲୁହ ଗଡଉଛି। କାହାଣୀଟି ବହୁତ ଦୁଃଖ ଦେଇଥିଲା ନା? କିନ୍ତୁ ଆପଣ ଏଇ କାହାଣୀଟିରୁ କଣ ଶିଖିଲେ, କମେଣ୍ଟ କରିକି ଜଣାନ୍ତୁ।